गली निजे निजे सब शिखी जाऊँगी बापा आम घर को नुह जाऊँच आम गुडी माछ घर को सभा कौन खाइबो से किछि खाइ जेली खाइबो डाटा जेली खाइबो डाडू हां तार गोटे जेली दरकार यहाँ सुंदरी भाउज हाँ किए खाइबा तो भाई किसीला कौन जाएगा आसिफ बाबू हो ଏବେ ତୁ ମଝିରେ ଅଛୁ ନା ଧନ ହରିକା ତ ସପୋର୍ଟ କରିବେ ନା ଆମେ କରିବୁ ନହେଲେ ସପୋର୍ଟ କରିବା ବାଧ୍ୟ ମୁଁ ବି ବ୍ୟାଚଲର ଅଛି ନହେଲେ ଦେବିନି ପାର୍ଟି ବ୍ୟାଚଲର ପାର୍ଟି ଆମେ ଆସିଲୁ କୁଡି ଆସିଲୁ ପୁଣି ଆସିଲୁ ଖୋଲ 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 ଭିଡିଓ କଣ କରୁଛ ବାବା एते काई काम करछ केते काम कैसे हुआ लागिले कह कब हुआ क्यों हुआ जब हुआ आमे नणद माने एठी खटुजु ये मो भाउज गोड़ पर गोड़ पके कि पॉपकॉर्न खाउछंदी पूरा रेडी हो गलानी तो देखाओ तो पड़िबो सही ले भाउज तुम हाइट टा किंतु भल लागे अदो रागु हे सैलानी दीदी बनाउजंती जमानो खाऊ ए 8 दिन हो तो खाइबा कदली पत्र खोजिया पे ये नुआ नुआ ब्राइड हवा को जाउजी कदली पत्र पे संघर्ष हमें अकर्मा गला चिंगुड़ी आसीगला वाओ दीदी करछेटा
ସେଉଠୁ ଖାଇବୁ ତୋର ଏଠି ଥୁଆ ହବ ହେଲା ଯୋଉ ମମର ସେଇଠି ଥୁଆ ସେଇଠି ଥୁଆ ଖାଇସାରେ ମାଗି ପଳେଇ ଡାଲି ଟିକେ ଦେ ନା କେହି କରୁ କେହି କରୁ ବସୁନୁ ଆଉ ଟିକେ ଦିଅ ବାଇଟ୍ ନେବି ଦେଖେଇବୁ କି ବାଇଟ୍ ନେବି ଦେଖେଇବୁ ଦେ ମତେ ଦେ ମୁଁ ଭିଡିଓ ଜଇ ବୋଉ ଆଗେ ପଚାର ଖାଇବା କେମିତି ଲାଗୁଛି କୁହ କଦଳୀ ପତ୍ର କାଟିକି ଆଣିଛନ୍ତି ଷ୍ଟ୍ରଗଲ୍ କରିକି ଚିକେନ ଚିଙ୍ଗୁଡି ଭାତ ଖାଇବାଟା କେମିତି ଲାଗୁଛି କୁହ ଖାଇଲେ ଜଣା ପଡିବ ଖାଇନ ଗୋଟେ ବାଇଟ୍ ନିଅ ତାହେଲେ ପାମ୍ପଡ଼ କେମିତି ଭଲ ପାମ୍ପଡ଼ ଆମେ କରିନାହାନ୍ତି କି ପାମ୍ପଡ଼ଟା ଛଡା ହେଇଛି ଏ ରୋଷେଇଆ ଖାଉ ସେତିକି ଖାଇବେ ଭଲ ହେଇଛି ଖାଇବା ଭଲ ହେଇଛି ମୁଁ ଗୋଟେ ବାଇଟ୍ଟେ ନିଏ ଭଲ ବାଇଟ୍ଟେ ଚିକେନ ପୁରା ବଢିଆ ହେଇଛି ଗୋଟେ ଆଣିବୁ ଚିକେନ ଗୋଟେ ବି ହଁ ସେଠି କଣ ନା ମୁଁ କେତେ ଆଣି ମୋର ହବ ଭାଉଜ ଆଜି ନଣନ୍ଦକୁ ସୁଆଗରେ ଖୋଇଦଉଛନ୍ତି ନଣନ୍ଦ ବାହାରିକି ପଳେଇବ ବୋଲି ଚାରିଆଡେ ହନା ଚାରିଆଡେ ହନା ମାମା ଖୋଜି ଚୁପେ ସେଠି ଦେଖା ରୁହ ଗୋଟେ ମିନିଟ୍ ହଁ ଖାଇଲା ଗୋଟେ ପତ୍ର ଅଛି ତମେ ଖାଉଛ ଆଜି ଭିଡିଓଟା ଏତେ ଲମ୍ବା ହବ ତମ ଖା ବାବା ଡେରି କରନା no.